କିଏ? ଆସ ଆସ ଭିତରକୁ ଆସ। କବାଟ କିଏ ବାବା? ମୁଁ ଆଇଥିଲି ଆଇଥିଲି କୋଉଠୁ? ଚାନ୍ଦପୁର। ତମ ଘର କୋଉଠି? ଚାନ୍ଦପୁର। ଚାନ୍ଦପୁର। ଏଠି କୁଆଡେ ଆଇଛ? ମିଚର ଚେନାଚୁର ପାଇଁ ଚେନାଚୁର। ଚେନାଚୁରୁ? ଏଟା କଣ ଚେନାଚୁରୁ ଦୋକାନ? ଆଉ କି ଦୋକାନ? ଏ ରଙ୍ଗ ଦୋକାନ, ରଙ୍ଗ କଲର ଦୋକାନ। ଆଉ ଟିକେ ଚେନାଚୁରୁ ଦଉନ। ହଉ ବସ ବସ, ଚେନାଚୁରୁ ଖାଇବ, ବସ ବସ। ଆସ୍ତେ ଆସ୍ତେ ଯାଅ। ଏଇଠି ଏ ତଳେ ବସଛ କଣ? ଉପରେ ବସ, ଉପରେ ବସ, ଏଇଠି ବସ। ଆସ ହଉ ସେଇଠି ବସ, ମୁଁ ତମ ପାଇଁ କଣ ଚେନାଚୁରୁ ଖାଇବ ନା ଆଉ କଣ ଖାଇବ? ଚେନାଚୁରୁ। ହଉ ହଉ ହଉ, ସେଇଠି ବସ, ମୁଁ ତମ ପାଇଁ ଚେନାଚୁରୁ ମଗୁଛି, ଖାଇବ ଆଉ। ଆଉ ତମେ ରାତି ହେଲାଣି ଏତେବେଳେ ହେଲାଣି ବୁଲୁଛ ବାହାରେ? ଟିକେ ଚେନାଚୁରୁ ଖାଇବାକୁ ଆସିଲି। ଚେନାଚୁରୁ ଖାଇବ? ହଉ ଖାଇବ ଖାଇବ। ତମେ ଦିନରେ ଚେନାଚୁରୁ ଖାଆନ୍ତ, ରାତିରେ ବୁଲୁଛ, ଏକୁଟିଆ ଆଇଛ? ଏକୁଟିଆ ହେଇଛି। ହଁ। ହଁ। ଆଉ ତମେ ଏମିତି କଣ ଚାଲୁଛ ନା କଣ? ଇଏ କଣ ମୁଁ ବୁଝିପାରୁନି କିଛି। ଚାଲନି ଚାଲନି, କଣ ଏମିତି ତମ ଗୋଡ କଣ ହେଇଛି? ପିଲା ବେଳୁ। ହଉ ହଉ ହଉ, ତମେ ବସ ବସ, ସେଠି ବସ, ତମେ ସେଠି ବୋଲା।